ଆଜି ସ୍ୱାମୀଙ୍କୁ ଚ୍ୟାଲେଞ୍ଜରେ ମୁଁ ହରାଇଛି। କେମିତି ଚ୍ୟାଲେଞ୍ଜରେ ହାରିଲେ ସ୍ୱାମୀ, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିବେ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜି ଥିଲା ଶ୍ରାବଣ ମାସର ଶେଷ ସୋମବାର। ତ ଆମେ ସ୍ୱାମୀ ସ୍ତ୍ରୀ ଯାଇକି ଆଜି ବି ଜଳସାଇ କରିବାକୁ ବାହାରି ପଡ଼ିଥିଲୁ। ଯେହେତୁ ପୁଅର ସ୍କୁଲ ସାଇଡ଼୍ରେ ହିଁ ମନ୍ଦିରଟା, ତ ସେଥିପାଇଁକା ଆମେ ସମସ୍ତେ ଏକା ସାଙ୍ଗରେ ହିଁ ରେଡ଼ି ହେଇକି ବାହାରିଗଲୁ। ପୁଅକୁ ସ୍କୁଲରେ ଛାଡ଼ିକି ତାପରେ ଆମେ ମନ୍ଦିର ଯିବୁ। ତ ଆଜି ପ୍ରଥମ ଥର ମୁଁ ନେଇକି ଯାଇଥିଲି ବେଲପତ୍ର। ମୁଁ ତ କେବେ ନିଏନି ବେଲପତ୍ର ଆଉ ଫୁଲ। ଫୁଲ ନିଏ ସେଠି, ମାନେ ଥାଳିରେ ହିଁ ତ ଫୁଲ ଥୁଆ ହୁଏ, ସେଥି ଫୁଲ ନେଇଯାଏ, ହଉ ଠିକ୍ ଅଛି, ଥୋଇଦେବେ। କିନ୍ତୁ ବେଲପତ୍ର ମୁଁ ଭାବିଲି ଯେହେତୁ ଶ୍ରାବଣ ସୋମବାର ଅଛି, ବେଲପତ୍ର ଆଟଲିଷ୍ଟ ଆଜି ଚଢ଼ଉଥିବେ ଶିବଙ୍କ ମୁଣ୍ଡରେ। କିନ୍ତୁ ନା, ଶିବ ମୁଣ୍ଡରେ ଆଜି ବେଲପତ୍ର ବି ସେ ଚଢ଼ା ହେଉନଥିଲା। ସବୁ ନେଇକି ସେ ଥାଳିରେ ହିଁ ରଖିବ। ତ ଖାଲି ମାନେ କ୍ଷୀର ନେଇଥିଲି ବୋଲି କ୍ଷୀର ଆଉ ପାଣି ହିଁ ଢାଳିବେ ଶିବଙ୍କ ମୁଣ୍ଡରେ, ଜଳାଶୟ କରିପାରିବ। ଆଉ ଏଠି କିଛି ଚଢ଼ା ହେବନି, ଆମର ଯେମିତି ଓଡ଼ିଶାରେ ହୁଏ। ତ ଭୋଗ ବି ତ ସେଠି ଏମିତି ହୁଏନି, ସେମାନେ ଭୋଗ ଆଗୁଆ କରିକି ରଖିଥାନ୍ତି, ସେଇଟା ହିଁ ଦିଅନ୍ତି। ଦେଖିବେ, ମାନେ ମୁଁ ଆଣେ, ଦେଖିଥିବେ, ଭାତ, ବୁଟ ଏମିତି ହିଁ ସବୁ। ତ ଯାହା ହଉ, ଯେଉଁଠି ଯାହା ନୀତି ସେଇଆ ହିଁ ପାଳିବାକୁ ତ ପଡ଼ିବ। ତ ମନ୍ଦିରରେ ଏମିତି ଦର୍ଶନ ବହୁତ ଭଲ ଭାବରେ ସାରିକି ପଳେଇ ଆସିଥିଲି। ଆସିକି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇଥିଲି। ବ୍ରେକଫାଷ୍ଟ ଆଜି ଥିଲା ସୁଜି ଉପମା। ଖାଇସାରିଲା ପରେ ଟିକେ ନାଲି ଚା ବନେଇକି ପିଇ ଦେଇଥିଲି। ତା ସହିତ ଏଠି ଲଞ୍ଚ ପ୍ରିପାରେସନ୍ ବି ମୋର ଚାଲିଥିଲା। ଦେଖନ୍ତୁ, ଆଜି ଲଞ୍ଚରେ ମୋର ଥିଲା ଭାତ, ଡାଲମା, ଫୁଲକୋବି ଆଳୁ ଭଜା। ଆଉ ଡାଲମାରୁ ଆଳୁ କାଢ଼ିକି ସାଇଡ଼୍ରେ ଚକଟିଥିଲି ପୁଅ ଖାଇବ ବୋଲି। ତାପରେ ଲେମ୍ବୁ, ଲଙ୍କା, ଲୁଣ ଆଉ କାକୁଡ଼ି। ଏମିତି କାହାକୁ ଖାଇବା ଭଲ ଲାଗେ, ମୋତେ ନିହାତି ଜଣାଇବେ। ଆଜି ଚ୍ୟାଲେଞ୍ଜରେ ସ୍ୱାମୀ କେମିତି ହାରିଲେ କି ମୁଁ ସ୍କୁଲରୁ ଆଣିଲା ବେଳେ ପୁଅକୁ ସିଙ୍ଗଡ଼ା ଛଣା ହେଉଥିଲା, ମୁଁ ନେଇକି ପଳେଇ ଆସିଥିଲି। ସେ କହିଲେ, ଏତେବେଳୁ ନେଇ ଆସିଛ, ସେ ସନ୍ଧ୍ୟାବେଳେ ଖାଇଲା ବେଳକୁ ଥଣ୍ଡା ହେଇଯିବ। ମୁଁ କହିଲି, ତୁମେ ବ୍ୟସ୍ତ ହୁଅନି, ମୁଁ ଗରମ କରିଦେବି। ସେ କହିଲେ, ଓଭାନ ନାହିଁ, କେମିତି ଗରମ କରିବ? ମୁଁ କହିଲି, ତୁମେ ବ୍ୟସ୍ତ ହୁଅନି ନା, ହଉ ଠିକ୍ ଅଛି, ଦେଖିବା ତୁମେ କେମିତି ଗରମ କରୁଛ। ଆଉ ତ ଫାଇନାଲି ମୁଁ ଯୁଗାଡ଼ୁ ଲଗେଇକି ତାକୁ ସିଙ୍ଗଡ଼ାକୁ ଗରମ କରି ତାଙ୍କୁ ଯେତେବେଳେ ଦେଲି, ସେ ପୁରା ଖୁସି ହେଇଗଲେ। ଯାହା ହଉ, ଖାଇଦେଲୁ। ସନ୍ଧ୍ୟାବେଳେ ସିଙ୍ଗଡ଼ା ଖାଇକି ତାପରେ ଏମିତି ଚା ପିଇ ଦେଇଥିଲୁ। ପୁଣି ଆଉଥରେ ରାତିରେ ଏମିତି କଫି। ମୋ ଭଳିଆ କିଏ ପିଅନ୍ତି, ନିହାତି କହିବେ। ଦିନରେ ବାସ୍ ରୁଟି ଆଉ ସକାଳର ଡାଲମା, ମୋ ପାଇଁ ପରଟା ବନେଇଥିଲି। ଖାଇକି ଚାଲିଲି ଶୋଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।